ନମସ୍କାର। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଭୁବନେଶ୍ୱରରୁ ଲଣ୍ଡନକୁ ବିମାନ ଯୋଗେ ଯାତ୍ରା। ତ ପ୍ରଥମେ ଆପଣ ଭୁବନେଶ୍ୱରରୁ ଇଣ୍ଡିଗୋ ଏୟାରଲାଇନ୍ସ ନେଇ ଆମେ ଡେଲି ଯାତ୍ରା କରିବା। ସେଥିପାଇଁ ଲାଗେ 2 ଘଣ୍ଟା 20 ମିନିଟ୍। ଟିକେଟ୍ ପ୍ରାଇସ୍ 5000ରୁ 6000 ଟଙ୍କା। ଦିଲ୍ଲୀ ପହଞ୍ଚିଲା ପରେ ସେଠୁ ଆଉ ଗୋଟେ ଫ୍ଲାଇଟ୍ ନେଇ ଲଣ୍ଡନ ଫ୍ଲାଏ କରିବାକୁ ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଜାହାଜଟି ଦିଲ୍ଲୀ ସହର ଉପରେ ଅଛି। କିଛି ସମୟ ମଧ୍ୟରେ ଲ୍ୟାଣ୍ଡିଂ କରିବ ଏବଂ ଲ୍ୟାଣ୍ଡିଂ କଲା ପରେ, ବର୍ତ୍ତମାନ ଆପଣ ଲ୍ୟାଣ୍ଡିଂ ଦେଖୁଛନ୍ତି, ତାପରେ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ବ୍ରିଟିଶ ଏୟାରୱେଜ୍ର ଗୋଟେ ଫ୍ଲାଇଟ୍ ଧରି ଲଣ୍ଡନକୁ ଯାତ୍ରା କରିବାକୁ ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ବ୍ରିଟିଶ ଏୟାରୱେଜ୍ର ଫ୍ଲାଇଟ୍ଟି ଦିଲ୍ଲୀର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଟେକ୍ ଅଫ୍ କରୁଛି, ଯାତ୍ରା କରିବ ଲଣ୍ଡନ ଅଭିମୁଖେ। ସମୟ ଲାଗିବ 9 ଘଣ୍ଟା 40 ମିନିଟ୍। ଟିକେଟ୍ ପ୍ରାଇସ୍ ହେଉଛି 30,000ରୁ 40,000 ଭିତରେ, ସିଜନ୍ ଅନୁସାରେ ଭ୍ୟାରି କରେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବ୍ରିଟିଶ ଏୟାରୱେଜ୍ର ଫ୍ଲାଇଟ୍ଟି ଟେକ୍ ଅଫ୍ କରୁଛି ଲଣ୍ଡନ ଅଭିମୁଖେ। ତଳେ ଆପଣ ଦେଖୁଛନ୍ତି ଦିଲ୍ଲୀ ସହର, ଭାରତର ରାଜଧାନୀ। ତ ଏହିପରି 9 ଘଣ୍ଟା 40 ମିନିଟ୍ ଯାତ୍ରା କରିବା ପରେ ଏହି ଫ୍ଲାଇଟ୍ଟି ବର୍ତ୍ତମାନ ପହଞ୍ଚିଲା ଲଣ୍ଡନ ସହର ଉପରେ। ଆପଣ ଦେଖୁଛନ୍ତି ଲଣ୍ଡନ ସହର, ୟୁନାଇଟେଡ଼ କିଙ୍ଗଡ଼ମ୍, ଗ୍ରେଟ୍ ବ୍ରିଟେନର ରାଜଧାନୀ ଲଣ୍ଡନ। ଲଣ୍ଡନ ସହର ବୋଧହୁଏ ପୃଥିବୀର ସବୁଠାରୁ ପ୍ରସିଦ୍ଧ ସହର, ସବୁଠୁ ନାମୀ ସହର। ପୃଥିବୀର ଯେକୌଣସି କୋଣ ବିକୋଣକୁ ଆପଣ ଯାଆନ୍ତୁ, ଲଣ୍ଡନ ବିଷୟରେ ସମସ୍ତେ ଜାଣିଥିବେ କମ୍ ଅଧିକ। ତ ଇଏ ହେଉଛି ସେଇ ଲଣ୍ଡନ ସହର। ଗୋଟେ ସମୟ ଥିଲା, ଏହି ୟୁନାଇଟେଡ଼ କିଙ୍ଗଡ଼ମ୍, ଏହାର ସାମ୍ରାଜ୍ୟ ସମଗ୍ର ପୃଥିବୀରେ ଥିଲା। ସେତେବେଳେ ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହେଉନଥିଲା, କାରଣ ତାଙ୍କର ଇଷ୍ଟରେ ମଧ୍ୟ ସାମ୍ରାଜ୍ୟ ଥିଲା, ୱେଷ୍ଟରେ ଥିଲା। ତ ଦିନର କୌଣସି ସମୟରେ 24 ଘଣ୍ଟା ମଧ୍ୟରେ ତାଙ୍କର ସାମ୍ରାଜ୍ୟରେ କୌଣସି ନା କୌଣସି ଜାଗାରେ ସୂର୍ଯ୍ୟ ଉପସ୍ଥିତ ଥିଲେ। ତ ଏତେ ବିଶାଳ ଥିଲା ସେମାନଙ୍କର ସାମ୍ରାଜ୍ୟ। ତେଣୁ ଏହି ଦେଶଟି ଖୁବ୍ ଧନବାନ, କାରଣ ସେ ସମୟରୁ ଅନେକ ଗୁଡ଼ିଏ ଧନ ସେମାନେ ବିଭିନ୍ନ ଦେଶରୁ ସବୁ ନିଜ ଦେଶକୁ ଆଣିଥିଲେ। ସେ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନାହିଁ। ତ ଇଏ ହେଉଛି ସେଇ ଲଣ୍ଡନ ସହର। ପୃଥିବୀର ଫାଇନାନ୍ସିଆଲ୍ କ୍ୟାପିଟାଲ୍ କୁହାଯାଏ ଏହାକୁ, କାରଣ ପୃଥିବୀର ଯେତେ ସବୁ ସର୍ବବୃହତ ବ୍ୟାଙ୍କମାନେ ଅଛନ୍ତି, ସେମାନଙ୍କର ହେଡ଼କ୍ୱାର୍ଟର, ଗୋଟେ ପ୍ରକାର ୟୁରୋପିଆନ୍ ହେଡ଼କ୍ୱାର୍ଟର ଏଇ ଲଣ୍ଡନ ସହରରେ ଅଛି। ଲଣ୍ଡନ ସହରର ଜନସଂଖ୍ୟା 90 ଲକ୍ଷ ଆଉ ପୁରା ଦେଶର ଜନସଂଖ୍ୟା 6.5 କୋଟି, 6.7 କ୍ରୋର୍। ତ ଇଏ ଆପଣ ତଳେ ଦେଖୁଛନ୍ତି ଲଣ୍ଡନ ସହର। ଏହି ସହର ମଧ୍ୟ ଦେଇ ଯାଇଛି ଥେମ୍ସ ନଦୀ। ପୃଥିବୀର ସମସ୍ତ ମହତ୍ତ୍ୱପୂର୍ଣ୍ଣ ସହର ଦେଇ ସବୁବେଳେ ଯାଇଥାଏ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନଦୀ, ଯେମିତିକି ଦିଲ୍ଲୀରେ ଯମୁନା ନଦୀ, କୋଲକାତାରେ ଗଙ୍ଗା, ଆପଣଙ୍କର ଚେନ୍ନାଇ ଏବଂ ମୁମ୍ବାଇ, ସେଠି ସମୁଦ୍ର ଅଛି, ନ୍ୟୁୟର୍କରେ ହଡ଼ସନ୍ ନଦୀ, ସେମିତି ଲଣ୍ଡନରେ ଥେମ୍ସ ଅଛି। ପ୍ୟାରିସରେ ମଧ୍ୟ ଗୋଟିଏ ନଦୀ ଅଛି। ରଷିଆର ମସ୍କୋରେ ଭୋଲଗା ରିଭର ଅଛି। ତେଣୁ ସବୁବେଳେ ମେଜର ସହରମାନଙ୍କ ମଧ୍ୟ ଦେଇ ଗୋଟେ ମେଜର ରିଭର, ନଦୀ ଯାଇଥାଏ, କାରଣ ଜଳ ବିନା ଜୀବନ ସମ୍ଭବ ନୁହେଁ। ତେଣୁ ସବୁବେଳେ ନଦୀ କୂଳରେ ହିଁ ଯେତେ ସବୁ ବିରାଟ ସହର, ସେଠି ବସତି ହୋଇଥାଏ। ତ ଇଏ ଆପଣ ଦେଖୁଛନ୍ତି ତଳେ ଥେମ୍ସ ନଦୀ, ପବିତ୍ର ନଦୀ। ଆମେ ଯେମିତି ଗଙ୍ଗାକୁ ପବିତ୍ର ନଦୀ କହୁ, ସେମିତି ଲଣ୍ଡନରେ ଥେମ୍ସକୁ ପବିତ୍ର ନଦୀ କୁହାଯାଏ। ଖୁବ୍ ସୁନ୍ଦର ଏହି ଲଣ୍ଡନ ସହର। ଆପଣ ଦେଖୁଥିବେ, କେତେ ଉଚ୍ଚା ଅଟ୍ଟାଳିକା ମାନ ଅଛି ଏହି ସହରରେ। ଏହି ସହରଟି ଖୁବ୍ ଧନବାନ। ଏହି ଦେଶର ଜିଡିପି ହେଉଛି 3 ଟ୍ରିଲିୟନ୍ ଡଲର, 3000 ବିଲିୟନ୍ ଡଲର। ଆଉ ସେଥିରୁ ଏହି ସହରର ଜିଡିପି କେବଳ 500 ବିଲିୟନ୍ ଡଲର। ତ ଆପଣ ଏଇଥିରୁ ଇମାଜିନ୍ କରିପାରୁଥିବେ, ଛଅ ଭାଗରୁ ଭାଗେ କେବଳ ଏହି ଦେଶର ଯେଉଁ ଜିଡିପିର ଛଅ ଭାଗରୁ ଭାଗେ ଏହି ସହରର ଅଛି। ତ ଇଏ ଆପଣ ଦେଖୁଛନ୍ତି ଥେମ୍ସ ନଦୀ। କେତେ ଇଏ ଯେଉଁ ତଳେ ଆପଣ ଦେଖୁଛନ୍ତି ହ୍ୱାଇଟ୍, ଏଇଟା ହେଉଛି O2 Arena. ୟା ଭିତରେ ବିଭିନ୍ନ କନସର୍ଟ ବଗେରା ହୁଏ। ଲଣ୍ଡନରେ ଅନେକ ଦର୍ଶନୀୟ ସ୍ଥାନ ସବୁ ଅଛି। ଲଣ୍ଡନ ବ୍ରିଜ୍ ଆଉ କିଛି ସମୟ ପରେ ଆମେ ଦେଖିବା। ୱାନ୍ I ଗୋଟେ ଚକ୍ରି ଅଛି, ଯାହାଦ୍ୱାରା ଆପଣ ବୁଲିକି ସହର ଦେଖିପାରିବେ। ଏବଂ ବକିଂହାମ୍ ପ୍ୟାଲେସ୍, ଯେଉଁ ସେଠାକାର ରାଜାଙ୍କର ଉଆସ। ଆପଣ ଜାଣିଛନ୍ତି, ୟୁନାଇଟେଡ଼ କିଙ୍ଗଡ଼ମ୍ ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ୍ ମୋନାର୍କି। ଯେମିତି ଭାରତର ହେଡ଼୍, ଷ୍ଟେଟ୍ ହେଡ଼୍ ହେଉଛନ୍ତି ରାଷ୍ଟ୍ରପତି, ସେଠାକାର ଷ୍ଟେଟ୍ ହେଡ଼୍ ହେଉଛନ୍ତି ତାଙ୍କର ରାଜା କିମ୍ବା ରାଣୀ। ଏପର୍ଯ୍ୟନ୍ତ ରାଣୀ ଥିଲେ। ରାଣୀଙ୍କର ଦେହାନ୍ତ ପରେ ବର୍ତ୍ତମାନ କିଙ୍ଗ ଚାର୍ଲସ ରାଜା ହେଉଛନ୍ତି ତାଙ୍କର ଷ୍ଟେଟ୍ ହେଡ଼୍। ତ ବର୍ତ୍ତମାନ ଲଣ୍ଡନ ସହରରେ ଫ୍ଲାଇଟ୍ଟି ଲ୍ୟାଣ୍ଡ କରୁଛି, ଜାହାଜଟି ଲ୍ୟାଣ୍ଡ କରୁଛି, ଆପଣ ଦେଖୁଛନ୍ତି। ଲଣ୍ଡନ ସହର। ଲଣ୍ଡନ ସହର ହେଉଛି ବହୁ ପୁରାତନ ସହର। ପାଖାପାଖି 2000 ବର୍ଷ ପୁରୁଣା ଏହି ସହର। ଯେମିତି ମୁଁ କହିଲି, ଖୁବ୍ ପ୍ରସିଦ୍ଧ ସହର। ଏବଂ ଲଣ୍ଡନ ଯେଉଁ ଦେଶର ରାଜଧାନୀ ୟୁନାଇଟେଡ଼ କିଙ୍ଗଡ଼ମ୍, ତାହାର ଟୋଟାଲ୍ ଏରିଆ ପାଖାପାଖି 2,43,000 ସ୍କୋୟାର କିଲୋମିଟର। ଆପଣ ଯଦି ଓଡ଼ିଶା ସହିତ କମ୍ପେୟାର କରିବେ, ଓଡ଼ିଶାର ଟୋଟାଲ୍ ଏରିଆ ହେଉଛି 1,55,000 square kilometre, 1,55,000, ଏବଂ ୟୁନାଇଟେଡ଼ କିଙ୍ଗଡ଼ମ୍ର ହେଉଛି 2,43,000 ସ୍କୋୟାର କିଲୋମିଟର। ତେଣୁ ବହୁତ ବଡ଼ ଦେଶ ନୁହେଁ, ଓଡ଼ିଶାରୁ ଓଡ଼ିଶାର 1.5 ଟାଇମ୍ସ ହେବ, ଦେଢ଼ ଗୁଣ ହେବ, କିନ୍ତୁ ବହୁତ ବଡ଼ ଅର୍ଥନୀତି। ବିଶ୍ୱ ଦରବାରରେ, ଯେଉଁ ୱାର୍ଲଡ଼ ସିନ୍ରେ ଏହି ଦେଶର ମହତ୍ତ୍ୱ ଖୁବ୍ ଅଧିକ। ସାମ୍ନାରେ ଆପଣ ଦେଖୁଛନ୍ତି ପ୍ରସିଦ୍ଧ ଲଣ୍ଡନ ବ୍ରିଜ୍। ଯେଉଁ ପୋଏମ୍ ଅଛି, "London Bridge is falling down", କାରଣ ଏଇ ବ୍ରିଜ୍ଟା ବ୍ରେକେବଲ୍। ଯେତେବେଳେ ବଡ଼ ବଡ଼ ଜାହାଜ ଯିବ, ତ ଯାହା ବ୍ରିଜ୍ଟା ଉଠି ଯାଇପାରେ। ତା'ର ଫାଟକ ଟାଇପ୍ର ଅଛି। ବ୍ରିଜ୍ଟାକୁ ଉଠେଇ ଦିଆଯାଏ, ଜାହାଜ ତା ମଧ୍ୟ ଦେଇଯାଏ, ତାପରେ ପୁଣି ବ୍ରିଜ୍ଟାକୁ ପକାଇ ଦିଆଯାଏ। ତ ଇଏ ହେଉଛି ସେଇ ପ୍ରସିଦ୍ଧ ଲଣ୍ଡନ ବ୍ରିଜ୍। ଏବଂ ଲଣ୍ଡନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯେଉଁ ସିମ୍ବଲ ଯଦି କହିବେ, ପ୍ରତୀକ, ସେଇଟା ହେଉଛି ଲଣ୍ଡନ ବ୍ରିଜ୍। ବହୁ ପୁରାତନ ବ୍ରିଜ୍, ବହୁତ ସୁନ୍ଦର ବ୍ରିଜ୍। ତ ଇଏ ଆପଣ ଦେଖୁଛନ୍ତି ସେଇ ଲଣ୍ଡନ ବ୍ରିଜ୍ର ଗୋଟିଏ ଫଟୋଚିତ୍ର। ତାପରେ ଏଠି ଲଣ୍ଡନରେ ବୁଲିବାକୁ ସବୁ ପ୍ୟାଲେସ୍ ମାନେ ଅଛି। ଇଏ ଆପଣ ଦେଖୁଛନ୍ତି ପ୍ୟାଲେସ୍, ଲଣ୍ଡନର ରାଜାଙ୍କର ରାଜଉଆସ। ମ୍ୟୁଜିୟମ୍ ଅଛି। ଲଣ୍ଡନ ପ୍ରସିଦ୍ଧ ତା'ର ପ୍ରସିଦ୍ଧ ସବୁ ବଡ଼ ବଡ଼ ୟୁନିଭର୍ସିଟି ପାଇଁ, କ୍ୟାମ୍ବ୍ରିଜ୍ ହେଲା, ଅକ୍ସଫୋର୍ଡ଼ ହେଲା। ଏବଂ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ୱାନ୍ I. ଏଥିରେ ଆପଣ ଯେଉଁ ହ୍ୱିଲ୍ ଅଛି, ବଡ଼ ହ୍ୱିଲ୍, ଏଥିରେ ବସି ପୁରା ସହର ଦେଖିପାରିବେ। ଏବଂ ଆମ୍ୟୁଜମେଣ୍ଟ ପାର୍କ ମାନଙ୍କରେ ନର୍ମାଲି ଏଇଟା ଥାଏ। ଏଇଟା ବିରାଟ ବଡ଼ ଗୋଟେ, ୟାକୁ କୁହାଯାଏ ଲଣ୍ଡନର ୱାନ୍ I. ଏଇ ଯେଉଁ ଚକ୍ରି ଆପଣ ଦେଖୁଛନ୍ତି, ୟାର ନାମ ହେଉଛି ୱାନ୍ I. ଇଏ ହେଉଛି ଥେମ୍ସ ନଦୀ, ପବିତ୍ର ନଦୀ। ତ ଇଏ ଥିଲା ଭୁବନେଶ୍ୱରରୁ ଲଣ୍ଡନ ବିମାନ ଯୋଗେ ଯାତ୍ରା। ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ନମସ୍କାର।